ନମସ୍କାର ଦର୍ଶକ ବନ୍ଧୁ, ଗତ ରବିବାର ସୁଶାନ୍ତ ସିଂ ରାଜପୁତ ନିଜ ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିଲେ। ତାଙ୍କ ଆତ୍ମହତ୍ୟା କରିବା ପଛରେ ଅନେକ କଥା ଉଠିଛି। ଉଠିବା ପରେ ମଧ୍ୟ କୌଣସି କଥା ଜଣାପଡ଼ିନାହିଁ। ଏ ସମ୍ପର୍କରେ ମୁମ୍ବାଇ ପୋଲିସ ଅନୁସନ୍ଧାନ କରୁଛି। ସୁଶାନ୍ତ ଜଣେ ଅଭିନେତ୍ରୀଙ୍କ ସହ ଲାଇଭ୍ ଇନ୍ ସମ୍ପର୍କରେ ଥିଲେ। ଗତ ଏକ ବର୍ଷ ଧରି ଏହି ଅଭିନେତ୍ରୀଙ୍କ ସହ ସୁଶାନ୍ତଙ୍କୁ ବହୁତ ଦେଖିବାକୁ ମିଳିଥିଲା। ଯଦିଓ ଦୁହେଁ ନିଜ ସମ୍ପର୍କକୁ ଖୋଲାଖୋଲି ଭାବେ ଗ୍ରହଣ କରିନଥିଲେ, ତେବେ ସେମାନେ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ। ତେବେ ଏହି କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି କି ନାହିଁ, ଆଉ କ'ଣ ରହିଛି, ଏ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ। ତେବେ ଆସନ୍ତୁ ଜାଣିବା ସୁଶାନ୍ତଙ୍କର କେତେ ଟଙ୍କା ଥିଲା ଆକାଉଣ୍ଟରେ। ତାଙ୍କର ଥିଲା 33 କୋଟି ଟଙ୍କା। ପୋଲିସ ସ୍ପଷ୍ଟ କରିଛି କି ଆର୍ଥିକ ମାନ୍ଦାବସ୍ଥା ସୁଶାନ୍ତଙ୍କ ମୃତ୍ୟୁର କାରଣ ନୁହେଁ, କାରଣ ମୃତ୍ୟୁ ପରେ ବି ଏବେ ଯାଏଁ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 33ରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। 2013ରେ କାଇ ପୋ ଛେରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଶୁଦ୍ଧ ଦେଶୀ ରୋମାନ୍ସ, ପିକେ, ଏହିପରି ଏମ୍ ଏସ୍ ଧୋନି, ରାବଣା, କେଦାରନାଥ, ଏହିପରି କେତେକ ଫିଲ୍ମ କରିଥିଲେ। ସୋନେ ଚିଡ଼ିଆ, ଛିଛୋରେ ପରି କେତେକ ଆଗଧାଡ଼ିର ଫିଲ୍ମ ମଧ୍ୟ କରିଥିଲେ। ତାଙ୍କର ସମୟ କିନ୍ତୁ ଏହି ସମୟ ଯାଏଁ ଥିଲା। ଆଗକୁ ସେ ଆଉ ଗତି କରିପାରିଲେ ନାହିଁ। ତାଙ୍କ ବିୟୋଗରେ ସାରା ଫିଲ୍ମ ଇଣ୍ଡଷ୍ଟ୍ରି ଭାଙ୍ଗି ପଡ଼ିଛି। ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମ ଚ୍ୟାନେଲ୍ ତରଫରୁ ଶ୍ରଦ୍ଧାଞ୍ଜଳି।